ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିକାର ଏକ ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଯଦି ଏବେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଯାହାଦ୍ୱାରା ସର୍ବପ୍ରଥମେ ଆପଣ ଭିଡ଼ିଓଗୁଡ଼ିକୁ ଦେଖିପାରିବେ ତେବେ ଚାଲନ୍ତୁ ଆରମ୍ଭ କରିବା ନିମନ୍ତ୍ରିତ ମୁଖ୍ୟ ଅତିଥି ସମ୍ମାନସ୍ପଦ ପୂଜ୍ୟ ଗୁରୁଜୀ ଗୁରୁମା ମୋର ପ୍ରିୟ ସହପାଠୀଗଣ ସଭାରେ ଉପସ୍ଥିତ ଥିବା ସମସ୍ତ ସଭାସଦ୍ଗଣ ଆଜି ହେଉଛି ଜାନୁଆରୀ ଛବିଶ ତାରିଖ ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ପ୍ରଥମେ ଆମ ଦେଶର ଗର୍ବ ଓ ଗୌରବ ଏହି ଜାତୀୟ ପତାକାକୁ ମୁଁ ବିନମ୍ର ପ୍ରଣିପାତ ଛି ଆମ୍ଭେମାନେ ସମସ୍ତେ ଜାଣିଛେ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ପନ୍ଦର ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା ମାତ୍ର ଆମେ ଇଂରେଜମାନଙ୍କ ଶାସନାଧୀନରୁ ସମ୍ପୂର୍ଣ୍ଣ ମୁକ୍ତ ନଥିଲୁ ଆମ ଦେଶର ସମ୍ବିଧାନ ପ୍ରଣୀତ ହୋଇନଥିଲା ଦେଶରେ ସୁଶାସନ ଲାଗି ଏକ ନୀତି ନିୟମ ବା ଧାରାର ଆବଶ୍ୟକତା ଅନୁଭୂତ ହେଲା ସେଥିପାଇଁ ଏକ କମିଟି ଗଠନ ହୋଇଥିଲା ଏହି କମିଟିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର ସେଥିପାଇଁ ତାଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ ଏହି କମିଟି ଆରମ୍ଭ କରିଥିବା ସମ୍ଭିଧାନ ପ୍ରଣୟନ କାର୍ଯ୍ୟ ଉଣେଇଶହ ଅଣଚାଶ ମସିହାରେ ଶେଷ ହେଲା ଭାରତରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା ଉଣେଇଶହ ପଚାଶ ମସିହା ଜାନୁଆରୀ ଛବିଶ ତାରିଖରେ ସେହିଦିନଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା ଆମରି ଶାସନ ଆମରି ହାତରେ ରଖିବାର ସ୍ୱପ୍ନ ସାକାର ହେଲା ଏହି ସାଧାରଣତନ୍ତ୍ର ଦିବସ ଏକ ପବିତ୍ର ରାଷ୍ଟ୍ରୀୟ ପର୍ବ ସେହିଦିନ ଆକୁମାରୀ ହିମାଚଳ ପର୍ଯ୍ୟନ୍ତ ସମସ୍ତ ଜନତା ଏହାକୁ ଖୁବ୍ ମର୍ଯ୍ୟାଦା ଓ ଆନନ୍ଦର ସହ ପାଳନ କରନ୍ତି ସେଥିପାଇଁ ଏହାକୁ ଜନରାଜ୍ୟ ଦିବସ ମଧ୍ୟ କୁହାଯାଏ ବିଶେଷ କରି ଭାରତର ରାଜଧାନୀ ଦିଲ୍ଲୀରେ ଏହାକୁ ମହାସମାରୋହରେ ପାଳନ କରାଯାଏ ଇଣ୍ଡିଆ ଗେଟ୍ ନିକଟରେ ଜଳ ସ୍ଥଳ ଓ ବାୟୁସେନା ପକ୍ଷରୁ ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରାଯାଏ ଅଗଷ୍ଟ ପନ୍ଦର ପରି ଏହି ଦିନରେ ଜାତୀୟ ପତାକାକୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରାଯାଏ ରାଷ୍ଟ୍ରପତି ପ୍ରଥମେ ଏହି ପତାକା ଉତ୍ତୋଳନ କରନ୍ତି ଏହି ଉତ୍ସବ ପାଇଁ ଦେଶ ବିଦେଶର ବିଭିନ୍ନ ଶାସନ ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଥାଏ ଏହି ଦିନ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ର ପତାକା ଉତ୍ତୋଳନ ମଞ୍ଚ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କୁ ପାଛୋଟି ଆଣନ୍ତି ସୈନ୍ୟବାହିନୀ ପକ୍ଷରୁ ତାଙ୍କୁ ଏକୋଇଶ ଥର ତୋପ ଫୁଟାଯାଇ ସମ୍ମାନ ପ୍ରଦର୍ଶନ କରାଯାଏ ତାପରେ ରାଷ୍ଟ୍ରପତି ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରନ୍ତି ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ସାରିବା ପରେ ରାଷ୍ଟ୍ରପତି ବୀରତ୍ୱ ପ୍ରଦାନ କରିଥିବା ବୀରମାନଙ୍କୁ ଉପାଧି ଓ ଫଳକ ପ୍ରଦାନ କରନ୍ତି ଏଥିରେ ମଧ୍ୟ ମର୍ଯ୍ୟାଦାଜନକ ମରୁଣତର ଉପାଧି ପ୍ରଦାନ କରାଯାଏ ଜଳ ସ୍ଥଳ ଓ ବିମାନ ବାହିନୀ ସୈନ୍ୟଗଣ ଆମ ଦେଶର ସାମରିକ ସାମର୍ଥ୍ୟ ପ୍ରଦର୍ଶନ ପୂର୍ବକ ରାଷ୍ଟ୍ରପତିଙ୍କୁ ସଲାମ ପ୍ରଦାନ ଓ ପ୍ୟାରେଡ କରନ୍ତି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ନୃତ୍ୟ ସଙ୍ଗୀତ ପରିବେଷଣ କରନ୍ତି ବିଭିନ୍ନ ରାଜ୍ୟର ଗର୍ବ ଗୌରବ ସଂସ୍କୃତି ଓ ପରମ୍ପରାର ପ୍ରତୀକ ରୂପେ ଅନେକ ପ୍ରକାର ଝାଙ୍କି ପ୍ରଦର୍ଶନ କରନ୍ତି ଏହି ଦିବସଟି କେବଳ ଦିଲ୍ଲୀରେ ନୁହେଁ ବରଂ ଭାରତର ବିଭିନ୍ନ ରାଜ୍ୟରେ ପାଳନ କରାଯାଏ ধানৰ নিম মানি চলিব এই দিনতে আমি একতাবদ্ধ ভাৱে সংকল্প নেও এতিকি কৈ মোৰ মোৰ বক্তব্য শেষ কৰয়িন্দ যদি এই ভিডিঅ'টি আপোনাক টিকেবি ভাল লাগি থাকে তে লাইয়াৰবসক্ৰাইব কৰিব જમારો ભુલીબેની ધન્યવાદ